ଆଜି ଆମେ ଟେକ୍ନୋଫେଷ୍ଟରୁ ଉଦ୍ଘାଟନ କରିଛୁ। ଏଇଟା ଗୋଟେ ଉଦ୍ୟମ ଅଛି ଯେ ପିଲାମାନଙ୍କର ମନରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ କେଉଁଭଳିଆ ଭାବରେ ଆସିବ। ଆମର ଆଶା ଅଛି ଯେ ଆମର ଦୂରଦୂରିଆ ଏରିଆରୁ ବି ଯେଉଁ ପିଲାମାନେ ଅଛନ୍ତି ସେମାନେ ବିଜ୍ଞାନ ପ୍ରତି ଗୋଟେ କୌତୁହଳ ତାଙ୍କ ମନରେ ଆସିବ ଏବଂ ସେମାନଙ୍କୁ ଜାଣିବାରୁ ଇଚ୍ଛା ହେବ ଅଲଗା ଅଲଗା ଜିନିଷରୁ। ସେଟା ପାଇଁ ଆମେ ଏଇଟା ଆରମ୍ଭ କରିଛୁ, ଏଇଟାକୁ ଆମେ କଣ୍ଟିନ୍ୟୁ ରଖିବୁ। ଟେକ୍ନୋଫେଷ୍ଟ 2023 ସମ୍ବଲପୁର ଜିଲ୍ଲା ସ୍କୁଲରେ ଆୟୋଜିତ ହୋଇଯାଇଛି। ଆଉ ତାର ସାଙ୍ଗେ ଶିକ୍ଷା ବିଭାଗ ଆଉ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ ରହିଛି। ଆଉ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍। ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍, ଆଉ ତାଙ୍କର ଭିନ୍ ଭିନ୍ ପ୍ରୋଜେକ୍ଟ ବି ଇନେ ଦେଖବାର୍ ଲାଗି ମିଳୁଛି। ଆମେ କିଛି ଛାତ୍ରଛାତ୍ରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ବି ନେମା ଯେ ତାଙ୍କର କାଣା ପ୍ରୋଜେକ୍ଟ ରହିଛି, ଆଉ ଏଇତା ସାମାଜିକ ଜୀବନରେ ଏଗୁଡ଼ାକ ଆମର କାଣା ଲାଭ ମିଳିପାରିବା ଏଇତାର ଦ୍ୱାରା। ଦେଖିପାରୁଥିବେ ଯେ ବିଭିନ୍ନ ସ୍ଥାନ ଜାଗାରୁ ଆସିଛନ୍ ଛାତ୍ରଛାତ୍ରୀ ମାନେ, ତାଙ୍କର ପ୍ରତିକ୍ରିୟା ନମା। ନାଁଟା କହିବେ? ସିମରନ ଖାତୁନ। ସ୍ମାର୍ଟ ବେଟ। ସ୍ମାର୍ଟ ବେଡ୍ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ଅଛନ୍ ଯେନ୍ମାନେ କି ସ୍ମାର୍ଟ ବେଡ୍ ପ୍ରକଳ୍ପ କରିଛନ୍, ତାଙ୍କୁ ସିଧାସଳଖ ପଚାରମା ଏ ସ୍ମାର୍ଟ ବେଡ୍ କାଣା ଏଥିରେ ଦ୍ୱାରା ଲାଭ? ଏଥିରେ ଦ୍ୱାରା କମା ପେସେଣ୍ଟ ବା ପାରାଲିସ୍ ପେସେଣ୍ଟର ବିଶେଷ ଭାବେ ସହାୟକ ହୋଇଥାଏ। ଯେମିତିକି ଦୀର୍ଘ ସମୟ ଧରି ରୋଗୀଟି ନିକଟରେ ନର୍ସ କିମ୍ବା ସହାୟକମାନେ ରହିବା ଅସମ୍ଭବ ହୋଇଥାଏ, ଯାହାଫଳରେ ସ୍ମାର୍ଟ ବେଡ୍ ଏକ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରିଥାଏ। ନିହାତି ଆପଣମାନେ ଶୁଣୁଥିଲେ ଯେ ଯେନ୍ ଛାତ୍ରଛାତ୍ରୀମାନେ ରହିଛନ୍ ସେମାନେ ସ୍ମାର୍ଟ ବେଡ୍ ପ୍ରକଳ୍ପ କରିଛନ୍। ଆଉ କିଛି ଛାତ୍ରମାନେ ବି ଅଛନ୍, ଦେଖିପାରୁଥିବେ ଯେ ସବୁ ଛାତ୍ରଛାତ୍ରୀମାନେ କିଛି ନା କିଛି ନୂଆ କରିବାର ଲାଗି ଚେଷ୍ଟା କରିଛନ୍। ତାଙ୍କର ପ୍ରତିକ୍ରିୟା ନମା କି ନୁହେଁ? ଜଗନ୍ନାଥ ପ୍ରସାଦ, ପିଏମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। କାଣା ପ୍ରୋଜେକ୍ଟର ନାଁ କାଣା ରହିଛି, ଆଉ ତା ଦ୍ୱାରା କାଣା ଆମର ସାମାଜିକ ଜୀବନରେ ହେଉ କି ଆମର ଡେଲି ଲାଇଫରେ କାଣା? ଆମ ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ର ଲାଭ ଦ୍ୱାରା, ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର ଦ୍ୱାରା କୌଣସି ବ୍ୟକ୍ତିର ସୁଇଚ୍ ଅନ୍ ଅଫ୍ କରିବା ପାଇଁ ବ୍ୟବହାର ନ ପଡ଼େ, ଏବଂ ଅଟୋମେଟିକ୍ ହେବା ଦ୍ୱାରା ଆମକୁ ବିଦ୍ୟୁତ୍ର ସଦୁପଯୋଗ ଏବଂ ବିଦ୍ୟୁତ୍ ସଂରକ୍ଷଣ ହୋଇଥାଏ, ଏବଂ ବିଦ୍ୟୁତ୍ର ସଦୁପଯୋଗ ହୋଇନଥାଏ। ଏନିହାତି ଦେଖୁଥିଲେ ଯେ ସାନ ସାନ ଛୁଆମାନେ ରହିଛନ୍, ଆଉ ଯେନ୍ମାନେ କି ଅଲଗା ଅଲଗା ଟାଇପ୍ର ପ୍ରୋଜେକ୍ଟ କରିଛନ୍। ଆଉ କିଛି ଦେଖୁଥିବେ ଛାତ୍ରୀମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। କେନୁ ଆସିଲ? ଦମା। ନାଁଟା ପ୍ରିୟା ସାଲିମା। କେତେ କ୍ଲାସ? 9। କାଣା ପ୍ରୋଜେକ୍ଟ କରାଯାଇଛି? ଲେଜର୍ ସିକ୍ୟୁରିଟି ଆଲାର୍ମ। କାଣା ଆମର ଯଦି ତାର ମାନେ ଯଦି କିଛି ଚୋର ୟା ବାହ୍ୟ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଲାଗି ଏ ପ୍ରୋଜେକ୍ଟଟା କରାଯାଇଛି। ଯଦି ଚାଷ ଜମି ୟା ଘରେ ଚୋର କିମ୍ବା ଜୀବଜନ୍ତୁ ପଶି ଯାଉଛନ୍, ତ ତାର ସୁରକ୍ଷା ଲାଗି ଏ ଲେଜର୍ ସିକ୍ୟୁରିଟି ଆଲାର୍ମ ସିଷ୍ଟମଟା କରାଯାଇଛି। ଏନିହାତି ଆପଣମାନେ ଶୁଣୁଥିଲେ ଯେ ଯେନ୍ ସିକ୍ୟୁରିଟି ଆଲାର୍ମ ସେମାନେ କରିଛନ୍, ଯେ ଏଇତା ଦ୍ୱାରା ଯଦି କେନ୍ସି ଚୋର କି ଜୀବଜନ୍ତୁ ପଶି ଯାଉଛନ୍, ତ ସେତାନୁ ଆମେ ଏଇତାକେ ରକ୍ଷା କରିପାରମା। ଆଉ ଦେଖିପାରୁଥିବେ ଯେ କିଛି ଅଛନ୍ ଛାତ୍ରମାନେ, ତାଙ୍କର ପ୍ରତିକ୍ରିୟା ନେମା। କି ନୁହେଁ ଆସିଲ? କୁଚିଣ୍ଡା ଶାନ୍ତନୁ ଚତୁରିଆ। ଏଇଟା ରିଲେ, ଏଇଟା ଆମର ସବୁ ଇଏରେ ଇଏ କାମ ଦେସି। ଏଇଟା ଆମେ ତାର ବେଟର ଭର୍ଜନଟା ଇଏ କରିଛୁ, ଆଣିଛୁ ଏଇଠି ଆମର ଯେଉଁ ସର୍କିଟ୍ ଫାୟାର୍ ହୋଇଯାଏ, ମାନେ ଓଭରଫ୍ଲୋ ଥି ପୋଡ଼ିଯାଏ, ଇଏ ହୋଇଯାଏ, ତାରୁ ସୁରକ୍ଷା କରବା। ନିହାତି ଦେଖୁଥିଲେ ଯେ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍। ଆଉ ବି ଆପଣମାନେ ଦେଖିପାରୁଥିବେ ଯେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ ଟେକ୍ନୋଫେଷ୍ଟ 2023। ଦେଖିପାରୁଥିବେ ଯେ ଛାତ୍ରମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ନାଁଟା କହିବ? ମାଇ ନେମ୍ ଇଜ୍ ସୌରଭ ପ୍ରଧାନ। ମାଇ ପ୍ରୋଜେକ୍ଟ ନେମ୍ ଇଜ୍ ଟୁ ଏଭର୍ ଟ୍ରେନ୍ ଆକ୍ସିଡେଣ୍ଟ। ତାର ମାନେ ଟ୍ରେନ୍ ଆକ୍ସିଡେଣ୍ଟ ମାନେ ଯେନ୍ ହେଉଛେ, ତାହାକେ ଆମେ ହଟାବାର୍ ଲାଗି ପ୍ରୋଜେକ୍ଟଟା ବନେଇଛୁଁ। ଯଦି ଟ୍ରେନ୍ଟା ଯାଉଥିବା, ଯଦି ଆଡ଼କେ କୌଣସି ବସ୍ତୁ କି ଯେନ୍ ପଶୁପକ୍ଷୀମାନେ ଯେନ୍ ଆଉଛନ୍, ଟ୍ରେନ୍ ଆକ୍ସିଡେଣ୍ଟ ଯେନ୍ ନେଇ ହେଇଯାଉଛେ ବେଲେ ଏଇଟା ଦେଲେ ସେନ୍ସର୍ କାମ କର୍ବା, ପାଖରେ ଷ୍ଟେସନ୍ ନେଇକି ସବୁ ଆଇବା। ଏନିହାତି ଦେଖୁଥିଲେ ଯେ ବହୁତ ସୁନ୍ଦର ଭାବେ କରିଛନ୍। ବାବୁ କେତେ ଦିନ ଲାଗ୍ଲା ଏଇଟା ବନାବାର୍ ଲାଗି? ବେଶୀ କିଛି ନାହିଁ, 5 ଦିନ ଲାଗ୍ଲା। ଆମେ ବହୁତ ଚେଷ୍ଟା କଲୁ ବନାବାର୍କେ, ପଛେ ତାର୍ପରେ ବହୁତ ଚେଷ୍ଟା କରି ଏଇଟା ବନେଇ ପାରିଛୁ। ଆଉ ସାର୍ ଘର ମାନେ ବି ବହୁତ ସାହାଯ୍ୟ କରିଛନ୍। ନିହାତି ଦେଖିପାରୁଥିବେ ଯେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ ଛୁଆମାନେ, ଆଉ ଟେକ୍ନୋଫେଷ୍ଟ 2023ରେ ଏଇଟା ଦେଖବାର୍ ଲାଗି ମିଳୁଛେ। ଦେଖିପାରୁଥିବେ ଆଉ ବି ସ୍କୁଲର ଛାତ୍ରଛାତ୍ରୀମାନେ। ବାବୁ ନାଁ କ'ଣ? କେନ୍ ସ୍କୁଲରୁ? ରିତେଶ କୁମାର ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶାସନରୁ ଆସିଛି। ଭର୍ଟିକାଲ୍ ଆକ୍ସିସ୍ ୱିଣ୍ଡ ଟର୍ବାଇନ୍।
ଇତାର ଦ୍ୱାରା ଆମେ ଯେନ୍ ବିଦ୍ୟୁତ ଶକ୍ତି ଯେନ୍ ଆମର ବହୁତ ପଇସା ଖର୍ଚ୍ଚ ଯେନ୍ ହେଉଛି ଆମେ ଏଥିରେ ପବନ ବୋହିଲେ ଟର୍ବାଇନ୍ଟା ଘୁରିଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଦ୍ୱାରା ଆମେ ନିହାତି ଦେଖୁଥିଲେ ଯେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ ସାନ ସାନ ଛୁଆମାନେ ଆଉ ଏଇଟା ହିଁ ଦେଖିବାର ଲାଗି ମିଳିଛି କାହିଁକି କି ଆଜିର ଶିଶୁ କାଲିର ଭବିଷ୍ୟତ ଆଉ ଏମାନେ ବି ବଡ଼ ହେଲେ ବହୁତ ବଡ଼ ବଡ଼ ବୈଜ୍ଞାନିକ ହେବେ ବୋଲି ଆମେ ଆଶା କରମୁ ଆଉ ଦେଖିପାରୁଥିବେ ଯେ ଛୁଆମାନେ ରହିଛନ୍ ଯେନ୍ମାନେ କି ବହୁତ ସୁନ୍ଦର ସୁନ୍ଦର ସେମାନେ ପ୍ରୋଜେକ୍ଟ କରୁଛନ୍ ଆଉ ଏଠାନେ ଆଜି ଉପସ୍ଥାପନ କରିଛନ୍ ତାଙ୍କର ପ୍ରୋଜେକ୍ଟ ମାନେ ବାବୁ ନାଁ ସୁଧାଂଶୁ ବେହେରା ମୁଁ ଗଭର୍ଣ୍ଣମେଣ୍ଟ ଗୋଶାଲା ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍ ମ୍ୟାମ୍ ଏଠାରେ ମ୍ୟାମ୍ ଇଲେକ୍ଟ୍ରିକ୍ ଥିଲେ ବି ଆମେ ସୋଲାର ସିଷ୍ଟମ୍ ଆଉ ଏଇଟା ୱାଇଣ୍ଡ ପ୍ୟାନ୍ ସାହାଯ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଜଳିବାନ ଆମେ ଏଥିଲାଗି କହିପାରମା କି ଏଇଟା ଆମେ ରାତି ମ୍ୟାମ୍ ଅଟୋମେଟିକଲି ଜଳିବା ଆଉ ଦିନ ମ୍ୟାମ୍ ଅଟୋମେଟିକଲି ଅଫ୍ ହେଇଯିବା ମ୍ୟାମ୍ ମିଛିଲ ଏଇଟା ଅଟୋମେଟିକଲି ହେବା ଲାଗି ଆମେ ମିନିମମ୍ ଏଲ୍ଡିଆର୍ଟେ ଲଗେଇଛୁ ମ୍ୟାମ୍ ଏଇ ଏଲ୍ଡିଆର୍ଟା ମ୍ୟାମ୍ ଯଦି ସୂର୍ଯ୍ୟଗ୍ରହଣ ପାଇବା ବଲେ ମ୍ୟାମ୍ ଏଇଟା କାମ କରିବା ବନ୍ଦ ହେଇଯିବ ଯାହାଦ୍ୱାରା କି ଆମ ଷ୍ଟ୍ରିଟ୍ ଲାଇଟ୍ ମାନେ ବି ବନ୍ଦ ହେଇଯିବେ ଆଉ ଯଦି ମ୍ୟାମ୍ ସୂର୍ଯ୍ୟଗ୍ରହଣ ହଟିଯିବା କିମ୍ବା ରାତି ହେଇଯିବା ବଲେ ମ୍ୟାମ୍ ଆମର ଏଇଟା ସବୁ ମ୍ୟାମ୍ କାମ କରିବା ଅଟୋମେଟିକ୍ ଷ୍ଟାର୍ଟ ହେଇଯିବା ଷ୍ଟ୍ରିଟ୍ ଲାଇଟ୍ ମାନେ ମ୍ୟାମ୍ ଯାହାଦ୍ୱାରା କି ଆମର ଦିନ ବେଲି ଆମେ ଅଫ୍ ହେଇଯିବା ସବୁ ଆଉ ରାତିରେ ଅଟୋମେଟିକଲି ସବୁ ଜଳିବା ମ୍ୟାମ୍ ଆମକୁ ଇଲେକ୍ଟ୍ରିକ୍ ବଞ୍ଚାବା ଲାଗି ମ୍ୟାମ୍ ଏନୁ ସୋଲାର ଲଗେଇଛୁ ସୋଲାର ଆଉ ୱିଣ୍ଡ ଫ୍ୟାନ୍ ଲଗେଇଛୁ ମ୍ୟାମ୍ ଏଇ ୱିଣ୍ଡ ଫ୍ୟାନ୍ଟା ମ୍ୟାମ୍ ଯେତେବେଳେ ପବନ ବହୁତ ମ୍ୟାମ୍ ପବନ ଆସିକିନା ଏନୁ ବାଜିବା ମ୍ୟାମ୍ ପବନରେ ମ୍ୟାମ୍ ଏଇଟା ୱିଣ୍ଡ ଫ୍ୟାନ୍ ଏନର୍ଜି ଏଇଟା ମ୍ୟାମ୍ ଇଲେକ୍ଟ୍ରିକାଲ ଏନର୍ଜି କରିବା ଟିକେ ମ୍ୟାମ୍ ବ୍ୟାଟେରୀରେ ଏନର୍ଜି ଷ୍ଟୋର ହେବା ମ୍ୟାମ୍ ତାପରେ ଏଇଟା ମ୍ୟାମ୍ ସୋଲାର ପ୍ୟାନେଲ ହିଟ୍ ଏନର୍ଜିଟା ଆମର ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହେଇକିନା ମ୍ୟାମ୍ ବ୍ୟାଟେରୀରେ ଷ୍ଟୋର ହେବା ଷ୍ଟୋର ହେବା ଆମ ମ୍ୟାମ୍ ଏଇଟା ଆମେ ରଖିଛୁ ମ୍ୟାମ୍ ଏଇଟା BC 5% ଆମର ଟ୍ରାଞ୍ଜିଷ୍ଟର ଲଗାଇଛୁ ମ୍ୟାମ୍ ୱାନ୍ କେ ରେଜିଷ୍ଟର ଯୋଡ଼େ ଲଗାଇଛି ଯାହାଦ୍ୱାରା କି ଆମର ବ୍ୟାଟେରୀଟା ପାୱାର ଷ୍ଟୋର ହେଇପାରିବା ନିହାତି ଦେଖୁଥିଲେ ଯେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ ଛୁଆମାନେ ଆଉ ନିହାତି ଭାବେ ଏଇସବୁ ଆଗେ ଆମର ଲାଗି କାମରେ ଆସିପାରିବା ବୋଲି ଆମେ ଭାବମା ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖାଉଛନ୍ ଦେଖିବେ ଯେ ଏହାଛିନି ଏବେ ବହୁତ କମ୍ ଦିନ ହେଇଛେ ମହାନଗର ଟ୍ରେନ୍ ଟ୍ରାଜେଡ଼ି ଆଉ ଦେଖିପାରୁଥିବେ ଛୁଆମାନେ ସେଇଟା ବି ପ୍ରୋଜେକ୍ଟ କରିଛନ୍ ତାଙ୍କର ପ୍ରତିକ୍ରିୟା ନେବା ଆମ ମୋର ନାଁ ହେଉଛି ସମୀର ଦେଉରୀ ମୁଇଁ 10th B ପଢ଼େ ସ୍କୁଲର ନାଁ ହେଉଛି CSP ଜିଲ୍ଲା ସ୍କୁଲ ଏବେ ଆମେ ଦେଖୁଛୁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ହେଲା ବହୁତ ଲୋକଙ୍କର ଜୀବନ ବି ପଳେଇଗଲା ଏତାର କାଣ ଏଥିରେ ଏତାର ଦ୍ୱାରା ଆମେ କାଣ ଏତାର ଦ୍ୱାରା ଆମେ ଲାଭ ପାଉଛୁ ଯେ ଗୋଟେ ଲୋକକେ ବଞ୍ଚେଇ ପାରମା ମାନେ ଆକ୍ସିଡେଣ୍ଟ ହେବାର ପୂର୍ବରୁ ଏଇଟା ଆମର ଗୋଟେ IR ସେନ୍ସର ଏଇଟା ତାର ଆଗାଡ଼ିକେ କିଛି ବି ଅବଜେକ୍ଟ ଆଇଲେ ସେ ସେନ୍ସ କରିକିରି ବତାସି ଯେ ହେନୁ ଲୋକଟେ ଥିଲେ ବତାସି ଯେ ଇଆଡ଼ୁ ଗୋଟେ ଟ୍ରେନ୍ ଆସୁଛେ ବୋଲିକରି ତ ଆମେ ଏ ଟ୍ରେନ୍ ଆସୁଛେ ବୋଲି କେତେ ମାନେ କେତେ ଡିଷ୍ଟାନ୍ସ 200 meter ନିହାତି ଦେଖୁଥିଲେ ଯେ ସାନ ସାନ ଛୁଆମାନେ ରହିଛନ୍ ଯେନ୍ମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ ଆଉ ଦେଖିପାରୁଥିବେ ଯେ ଯାହା କରାଯାଇଛି ଏଥର ଟେକ୍ନୋଫେଷ୍ଟ 2023 ନିହାତି ଆଉ କିଛି ଛୁଆମାନେ ରହିଛନ୍ ତାଙ୍କର ପ୍ରତିକ୍ରିୟା ନେମା ମୋର ନାଁ ସୁଶ୍ରୀ ସିଂହାସି ପାଣ୍ଡେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବୁର୍ଲାରୁ ଆମେ ଆସିଛୁ ଆମର ପ୍ରୋଜେକ୍ଟର ନାମଟା ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଦିନ ସମୟରେ କେନ୍ତା ଲାଇଟ୍ଟା ଅଫ୍ ରହିବା ରାତି ସମୟରେ କେନ୍ତା ଲାଇଟ୍ଟା ଜଳିବା ଇନେ ଆମେ ଦେଖିପାରୁଛୁ ଏବେ ସୂର୍ଯ୍ୟାଲୋକ ନାହିଁ ପଡ଼ବାର ତ ଆମ ଲାଇଟ୍ଟା ଜଳୁଛି ଏବେ ଯଦି ଯାହାର ସୂର୍ଯ୍ୟାଲୋକଟା ପଡ଼ବା ଆମ ଲାଇଟ୍ଟା ଅଫ୍ ହେଇଯିବା ତ ଏଇଟା ଆମେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ଯାହାଦ୍ୱାରା କି ଆମେ ବିଦ୍ୟୁତ ଶକ୍ତିକୁ ସଂରକ୍ଷଣ କରିପାରମୁ ଏହାର ସଦୁପଯୋଗ କରିପାରମୁ ତ ଏଥିରେ ଆମର ଏବେ ଲାଇଟ୍ଟା ଏଇ ଲାଇଟ୍ଟା ପଡ଼ିଗଲା ତ ଏବେକା ଆମର LDR ସେନ୍ସର୍ରେ ପଡ଼ିଲା ତ ଏବେ ଲାଇଟ୍ ନାହିଁ ଜଳିଲା ଏବେ ଲାଇଟ୍ଟା ଯଦି ନାହିଁ ପଡ଼ବା ଇନେ ଏବା ସୂର୍ଯ୍ୟାଲୋକର ଅନୁପସ୍ଥିତିରେ ଏବେ ଲାଇଟ୍ଟା ଜଳିବା ତ ଏଇଟା ହେଉଛି ଆମର ପ୍ରୋଜେକ୍ଟଟା ଏଥିଲାଗି ଆମେ ଦିନ ସମୟରେ LDR ସେନ୍ସର୍ର ପ୍ରତିରୋଧଟା କମ୍ ରହିଛି ଯାହାଦ୍ୱାରା କି ମାଇକ୍ରୋ କଣ୍ଟ୍ରୋଲର୍ଟା ତାକେ ପ୍ରୋସେସିଂ କରିକିନା IC ସେନ୍ସର୍କେ ଅଫ୍ କରିଦେସି ଆଉ ଲାଇଟ୍ଟା ନାଇଁ ଜଳେ କିନ୍ତୁ ରାତି ସମୟରେ LDR ସେନ୍ସର୍ରେ ପ୍ରତିରୋଧଟା ବଢ଼ିଥିସି ଏହା ମାଇକ୍ରୋ କଣ୍ଟ୍ରୋଲର୍କୁ ସିଗ୍ନାଲ୍ ପ୍ରଦାନ କରିସି ମାଇକ୍ରୋ କଣ୍ଟ୍ରୋଲର୍ ଏହାକେ ପ୍ରୋସେସିଂ କରିକିନା IR ସେନ୍ସର୍କେ ଅନ୍ କରିସି ଯାହାଦ୍ୱାରା କି ଦିନ ସମୟରେ ରାତି ସମୟରେ ଲାଇଟ୍ଟା ଜଳସି ନିହାତି ଦେଖୁଥିଲେ ଯେ ଟେକ୍ନୋଫେଷ୍ଟରେ ଭିନ୍ ଭିନ୍ ପ୍ରୋଜେକ୍ଟ ଦେଖବାର ଲାଗି ମିଳୁଛି ଆଉ ଖାସ କଥା ହେଉଛି ବହୁତ ସାନ ସାନ ଛୁଆମାନେ କି ଯେନ୍ମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ ଆଉ ଇନେ ସମସ୍ତେ ତାକେ ଦେଖୁଛନ୍ ବି ଆଉ ଆଜିର ଛୁଆମାନଙ୍କୁ ଆମେ ଯଦି ତାକେ ନେଇକରି ଆଗେ ଉତ୍ସାହିତ କରମା ସେମାନେ ଆଗେ ବଢ଼ିକରି ଆହୁରି ବି ବହୁତ ବହୁତ ଜିନିଷ ଉଦ୍ଭାବନ କରିପାରିବେ ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ଶୁଭଶ୍ରୀ ବାରିକ ଅର୍ଗସ୍ତି